ନମସ୍କାର, ଜୟ ଜଗନ୍ନାଥ। ମାଇ ଟେକ୍ ଏନ୍ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନିଜ ଜୀବନରେ ଆମେ କେମିତି ରହୁଛୁ, କେଉଁଭଳି ଲୋକଙ୍କ ସହ ରହିବା ପାଇଁ ପସନ୍ଦ କରିଥାଉ, ଆଉ ଏହିସବୁ କଥା ଆମର ଚିନ୍ତାଧାରା ଆଉ ସ୍ୱଭାବ ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ କଥାର କିଛି ନା କିଛି ମହତ୍ତ୍ୱ ନିଶ୍ଚୟ ରହିଛି। ଏହି ଭିଡ଼ିଓରେ ଆପଣଙ୍କୁ 6ଟି ନମ୍ବର ଦିଆଯାଇଛି। ଏହି 6ଟି ନମ୍ବର ଭିତରୁ ଆପଣଙ୍କୁ କୌଣସି ଗୋଟେ ନମ୍ବର ବାଛିବାର ଅଛି, ଆଉ ଆପଣ ବାଛିଥିବା ନମ୍ବରଟି ଆପଣଙ୍କର ଜୀବନ ଓ ସ୍ୱଭାବ ସହିତ ଜଡ଼ିତ କିଛି ଖାସ କଥା କହିଥାଏ। 1ରୁ 6 ଭିତରେ କୌଣସି ଗୋଟେ ନମ୍ବର ପସନ୍ଦ କରନ୍ତୁ। ନମ୍ବର 1, ଯଦି ଆପଣ 6ଟି ସଂଖ୍ୟା ମଧ୍ୟରୁ 1 ନମ୍ବରକୁ ପସନ୍ଦ କରିଛନ୍ତି, ତାହେଲେ ଆପଣ ଜଣେ ସ୍ୱତନ୍ତ୍ର ପ୍ରିୟ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ଅନ୍ୟର ତଳେ ରହି କାମ କରିବାକୁ ବିଲକୁଲ ପସନ୍ଦ ନଥାଏ। ସେମିତିରେ ଆପଣ ନିଜ ଲାଇଫର ସବୁ ପ୍ରକାର ନିଷ୍ପତ୍ତି ଭାବି ଚିନ୍ତି ନେଇଥାନ୍ତି, କିନ୍ତୁ ବେଳେବେଳେ ଜଲ୍ଦି ଜଲ୍ଦିରେ ନିଷ୍ପତ୍ତି ନେବାରେ କନଫ୍ୟୁଜ୍ ବି ହୋଇଯାଆନ୍ତି। ଆପଣଙ୍କ କଥା କହିବାର ଶୈଳୀ ଏତେ ଆକର୍ଷଣ ଅଟେ କି କାହାକୁ ବି ଆପଣ ପ୍ରଥମ ନଜରରେ ହିଁ ଇମ୍ପ୍ରେସ୍ କରିଦେଉଛନ୍ତି। ନମ୍ବର 2, ଯଦି ଆପଣ 2 ନମ୍ବର ପସନ୍ଦ କରିଛନ୍ତି, ତାହେଲେ ଆପଣ ସେଇ ବ୍ୟକ୍ତି ଅଟନ୍ତି ଯିଏ ଗୋଟେ ଅଲଗା ଦୁନିଆରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଆପଣଙ୍କୁ ଦିନ ଦୁନିଆ ସହିତ ଅଧିକ ମତଲବ ନଥାଏ, ଆପଣ ନିଜ କାମରେ ହିଁ ଅଧିକ ଫୋକସ୍ ରଖିବାର ବ୍ୟକ୍ତି ହୋଇଥାନ୍ତି। ଗୁପ୍ତଚର କିମ୍ବା ଜଣଙ୍କର କଥା ଅନ୍ୟକୁ କହି ନାଟ ଲଗାଇବା ଆପଣଙ୍କର ସ୍ୱଭାବରେ ବିଲକୁଲ ନାହିଁ। ଆପଣ ଜଣେ ଖୋଲା ହୃଦୟର ବ୍ୟକ୍ତି ଅଟନ୍ତି, ଆଉ ଆପଣ ଅନ୍ୟକୁ ସାହାଯ୍ୟ କରିବା କ୍ଷେତ୍ରରେ ସବୁବେଳେ ଆଗରେ ରୁହନ୍ତି। ନମ୍ବର 3, ଯଦି ଆପଣ 3 ନମ୍ବରକୁ ପସନ୍ଦ କରିଛନ୍ତି, ତାହେଲେ ଆପଣ ଜଣେ ସଫା ହୃଦୟର ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ଦୋହରା ସ୍ୱଭାବ ବିଲକୁଲ ପସନ୍ଦ ନଥାଏ। ଯେଉଁ କଥା ଆପଣଙ୍କ ହୃଦୟରେ ଥାଏ, ସେଇ କଥା ଆପଣଙ୍କ ମୁହଁରେ ବି ଥାଏ। ଆପଣ ସତ କହିବାରେ ବହୁତ ବିଶ୍ୱାସ ରଖନ୍ତି, କିନ୍ତୁ ଅନେକ ଥର ଆପଣଙ୍କ ଏହି ବ୍ୟବହାର ନିଜ ସାଙ୍ଗସାଥୀ ଓ ପରିବାର ଲୋକଙ୍କୁ ପସନ୍ଦ ନଥାଏ, ହେଲେ ବି ଆପଣଙ୍କର ସାଙ୍ଗସାଥୀଙ୍କ ସଂଖ୍ୟା ଅଧିକ ହୋଇଥାଏ। ନମ୍ବର 4, ଯଦି ଆପଣ 4 ନମ୍ବରକୁ ପସନ୍ଦ କରିଛନ୍ତି, ତାହେଲେ ଆପଣ ଜଣେ ଦିଲୱାଲା ଓ ମଜାଳିଆ ସ୍ୱଭାବର ବ୍ୟକ୍ତି ଅଟନ୍ତି। ବୁଲେଇ ବଙ୍କେଇ କଥା କହିବା ଲୋକ ଆପଣଙ୍କୁ ବିଲକୁଲ ପସନ୍ଦ ନଥାଏ। ଯଦି କିଏ ଆପଣଙ୍କ ସହ ସିଧା ଓ ସ୍ପଷ୍ଟରେ କଥା ହୁଅନ୍ତି, ସେଠି ଆପଣ ତୁରନ୍ତ ମାନିଯାଆନ୍ତି। ଆପଣଙ୍କର ଖାସ କଥା ହେଲା କି ଆପଣ ଭିତରୁ କେତେ କଷ୍ଟ କିମ୍ବା ଦୁଃଖରେ ଥିଲେ ମଧ୍ୟ ବାହାରୁ ସର୍ବଦା ଖୁସି ନଜର ଆସନ୍ତି। ନମ୍ବର 5, ଯଦି ଆପଣ 5 ନମ୍ବରକୁ ପସନ୍ଦ କରିଛନ୍ତି, ତାହେଲେ ଆପଣ ବହୁତ ଜୋଶ ଓ ସାହସ ବ୍ୟକ୍ତି ଅଟନ୍ତି, ଆଉ ନିଜର ପ୍ରତ୍ୟେକ କାମ ବହୁତ ଉତ୍ସାହରେ କରିଥାନ୍ତି। ଆପଣଙ୍କୁ ନିଜର ଲାଇଫରେ ବୋରିଂ ଲୋକ ଓ ବୋରିଂ ଜିନିଷ ବିଲକୁଲ ପସନ୍ଦ ନଥାଏ। ଆପଣଙ୍କୁ ଲକ୍ଜରୀ ଲାଇଫ ତଥା ବିଳାସ ଜୀବନ ପସନ୍ଦ ହୋଇଥାଏ। ଏମିତି ଲାଇଫ ଷ୍ଟାଇଲ ପାଇବା ପାଇଁ ଆପଣ କମ୍ ବୟସରୁ ହିଁ ପରିଶ୍ରମ କରିବାକୁ ଲାଗି ପଡ଼ନ୍ତି। ଆପଣଙ୍କ ଏହି ସ୍ୱଭାବ ଆଖପାଖ ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ନମ୍ବର 6, ଯଦି ଆପଣ 6 ନମ୍ବର ପସନ୍ଦ କରିଛନ୍ତି, ତାହେଲେ ଆପଣ ଜଣେ ପରିଶ୍ରମୀ, ବୁଦ୍ଧିମାନ ଓ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ସେହିଭଳି ପରିସ୍ଥିତିରେ ଢାଳିବା ଭଳି ବ୍ୟକ୍ତି ଅଟନ୍ତି। ଆପଣ ସର୍ବଦା ନିଜର ପରିବାରକୁ ଭଲ ପାଇଥାନ୍ତି, ତା ସହିତ ନିଜ ପରିବାରର ସଦସ୍ୟ ଓ ସାଙ୍ଗସାଥୀଙ୍କୁ ଆପଣ ସର୍ବଦା ଖୁସି ରଖିଥାନ୍ତି। ଆପଣଙ୍କୁ ନିଜ ଲାଇଫରେ କେବେ କେତେ ପରିମାଣରେ ଓ କେବେ ଦରକାର, ଏହିସବୁ ଆପଣ ଭଲ ଭାବେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହିସବୁ କଥା ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।